ମୁଁ ତା ଭଉଣୀ, ତା ବଡ଼ ଭଉଣୀ। ସିଏ ଯୌତୁକ ନିର୍ଯାତନା ପାଇଁ ସେ ମୋ ଭଉଣୀ କି ମାରି ଦେଇଛନ୍ତି। ଆମେ ଯେତେବେଳେ ବି ମୋ ଭଉଣୀ କତିକି କଲ୍ କରିମୁ ସିଏ କହିବ ନା ତମ କତିକି ଫୋନ୍ କର ନା। ଆମେ ଯଦି ପଚାରିମୁ ଅସୁବିଧା କ'ଣ ହେଇଛି ସିଏ କହିବ ନା ତମେ ଫୋନ୍ କାଟିଦିଅ କହିକି ଖାଲି ଫୋନ୍ କରିବନି ଏଠିକି ଆଉ। ନା ଭଉଣୀ କାହିଁ ଫୋନ୍ କରିବେନି, କ'ଣ ହେଇଛି ତୋ ଶାଶୁଘର ଲୋକ ଆମକୁ କ'ଣ କହୁଛନ୍ତି କି? ନା ତୁ ଫୋନ୍ଟା କାଟିଦେ ଆଉ ମୁଁ କିଛି କହିପାରିବିନି ଏମିତି କହିବ। ଆମେ ତାକୁ ତଥାପି ଫୋନ୍ଟା କିଣିକି ଦମୁ ବୋଲି କାରଣ ଫୋନ୍ ପାଇଁ କାଳେ କ'ଣ କହୁଛନ୍ତି କି? ନା ସିଏ କହିଲା ଯେ ସବୁବେଳେ କିନ୍ତୁ ସିଏ ଆମ ଘରକୁ ଥରେ ଆସିଥିଲା ଆମ କତିରେ କହିଲା ଦେଇ ସେ ଚେନ୍ ପାଇଁ ଫ୍ରିଜ୍ ପାଇଁ ଆମକୁ ଗୋଟେ ୱାସିଂ ମେସିନ୍ ପାଇଁ ସେ ସବୁବେଳେ କହୁଛନ୍ତି। ଆମେ ଜାଣିନୁ 12ଟା 1ଟା ହବ ଆଉ। ସିଏ ଫୋନ୍ କରିକି ଆମକୁ ଜଣେଇ ନାହାନ୍ତି। ବାହାରେ ତାଙ୍କ ଗାଁ ଲୋକ ଆମକୁ ଫୋନ୍ କରିକି ଜଣେ ଫୋନ୍ କରିକି କହିଲେ ସେ ଏଇଠି ଟିକେ ଚିହ୍ନା ପରିଚୟ ଥିଲା ଆମ ଗାଁରେ। ସିଏ ଆମ ବାପ ଘରକୁ ଫୋନ୍ କରିକି କହିଲେ ଆମେ ଆମ ଶାଶୁଘରୁ ପରମାନନ୍ଦପୁର ଆମେ ଆସିନୁ ଦେଓଗାଁ ଆସିନୁ। ଦେଓଗାଁରୁ ଏଠିକି ଆମେ ଆସିଲା ବେଳକୁ ଆମ ପୁଣି ପୋଲିସ ଖବର ଦିଆ ହେଇଛି। ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି ଆଉ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି। ସକାଳୁ ତାଙ୍କୁ କୁହା ହେଲାଣି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଆମ ଭଉଣୀ ମରିଯାଇଛି ଆମକୁ ନ୍ୟାୟ ମିଳୁ। ତାଙ୍କ ସ୍ୱାମୀ ସହିତ ଆମର କିଛି ଭଲ ସମ୍ପର୍କ ନାହିଁ। କିଛି କହନ୍ତିନି, ସିଏ ଖାଲି କହିବେ ଯେ କହିବେ ଆମକୁ ଚେନ୍ଟା ଦିଅ ଆମର ଆଉ କିଛି ଦରକାର ନାହିଁ। ନା ବାହାଘର ତ ସରିଲାଣି ତମେ ତ ସବୁ ଜାଣି ଶୁଣିକି ନେଇଛ ଆଉ ଚେନ୍ କ'ଣ କରିବ? ଆମ ଗରିବ ଲୋକ ଆମ ଚେନ୍ ସେତେବେଳେ ତ କଥାବାର୍ତ୍ତା ହେଇକି ଦିଆ ହେଇଛି ନା। ନା ଆମକୁ ତମେ 2ଟା ସୁନା ମୁଦି ଦେଲା ଆଉ ସୁନା ମୁଦି 2ଟା ପଛକେ ତମେ ନବ ଯଦି ନେଇଛ ନହେଲେ ଥାଉ ତମେ ଚେନ୍ଟେ ଦିଅ ଅଲବତ କହିଲା। ସାଙ୍ଗରେ ମୁଁ ଟୋଟାଲ ଏଇଠି କଥା ହେଇନେଇ 5 ମାସ ଖଣ୍ଡେ ହେଇଯିବ ମୁଁ କଥା ହେଇନେଇ। ମୋ ବଡ଼ ଭଉଣୀ କଥା ହୁଅନ୍ତି ଫୋନ୍ କରିକି କଥା କରେଇତେ ଦିଅନ୍ତି ନା। ଆମେ ଯେତେବେଳେ ବି କଲ୍ କରୁ ସେମିତି କରା 5 ମାସ ମୁଁ କଥା ହେଇନି। ମୋ ବଡ଼ ଭଉଣୀ ସିଏ ଫୋନ୍ କରିବ ଯେତେବେଳେ ଆମ ଝିଅ ସାଙ୍ଗରେ କଥା ହବ ଯିଏ ମରିଛି ମାମା ତା ସାଙ୍ଗରେ ଯେତେବେଳେ କଥା ହବ ସେ କହିବ ନା ତୁ ଫୋନ୍ କାଟିଦେ। ନା କ'ଣ ପାଇଁ କାଟିଦେ? ଆମ ଘରକୁ ସାଙ୍ଗେ ସାଙ୍ଗେ ଫୋନ୍ କରିବୁ ମୋ ବୋଉ କହିବ ଯେ ମାମା କତିକି ଫୋନ୍ କରନି। ମାମା ବି ମୋ ଫୋନ୍ ବି ଆମେ ତ ମା ହେଇକି ଆମ କଲ୍ ବି ସେ ଉଠଉନି।